ସେ ତାର ମାର୍କେଟକୁ ଆସିଥିଲା, ଆସି କହିଲା ମୋ ପୁଅକୁ ତୁ ଆ ପୁଅକୁ ନେଇକି ଆ ଦେଖା କରିମି। ନା ନା ମୁଁ ମାର୍କେଟକୁ ଯାଇପାରିବିନି, ଆଉ ମୁଁ ଦେଖା କରିପାରିବିନି। ଦେଇକି ଛକରୁ ଓହ୍ଲେଇକି ବାରମ୍ବାର ମୋ କତିକି ଫୋନ୍ କଲେ, କହିଲା ତମେ ଆସ ଛକକୁ। ଦେଇକି ବାରମ୍ବାର ରିକ୍ୱେଷ୍ଟ କଲା, ମୁଁ ଛକକୁ ଆସିନି, ଆସିକି କହିନି ତମେ ଘରକୁ ଚାଲ, ଘରେ ବସି ଯାହା ହେଇଛି କଥା ହେଇଯିବା ଆଉ। ଆଉ ସେ କହିଲା ନା ନା ମୁଁ ଘରକୁ ଯିବିନି, ଯାହା କହିଲା କଥା ଏଇଠି କହ। ଆଉ ମୁଁ କହିନି ତମେ କ'ଣ ମୋତେ ଲକ୍ଷେ ଟଙ୍କା ଦେଇଦେଇଛ, କ'ଣ ସବୁ ଦେଇଦେଇଛ, କ'ଣ ଏସବୁ କଥା କହୁଛ, ମୁଁ ତ ଜାଣିନି କେତେବେଳେ ଡିଭୋର୍ସ କଲ କ'ଣ କଲ। ନା ହଁ ମୁଁ ତତେ ଦେଇଦେଇଛି, ତୁ ଜାଣିପାରିଲୁନି, ତୋ ହାତରେ ଦେଇଛି ପରା। ଏମିତି କହିକି ମୋତେ ଟାଣିକି ମରା ପିଟା ଜୁର ସୁର କଲା, କଲାରେ ଲୋକମାନେ ତାକୁ ଅଟକେଇ ରଖିଛନ୍ତି ଆଉ। ଆଜ୍ଞା ସିଏ ମୋର ସ୍ୱାମୀ, ତିନି ଥର ବାହା ହେଲେଣି ସେ ମୋତେ ଲଗେଇକି। ଏବେ ଜଣେ ଘରେ ଅଛି, ମୁଁ ତ ଏଠି ଅଛି ଆଉ, ଆଗରେ ଜଣେ ମରିଛି, ତାର ଆଉ କେଉଁଠି ଥିବ କ'ଣ ମୁଁ ସେ କଥା ଜାଣିନି।